କଟକରେ ଏନକାଉଣ୍ଟର ଏଥିରେ ଦୁର୍ଦ୍ଦାନ୍ତ ଅପରାଧୀ ଶେଖ ବାବୁ ଆହତ ହୋଇଛି। କମିଶନରେଟ୍ ପୋଲିସ ସ୍ପେଶାଲ ସ୍କ୍ୱାଡ କଲା ଏନକାଉଣ୍ଟର। ବାବୁର ବାମ ଗୋଡ଼ରେ ଗୁଳି ବାଜିଛି। ପୋଲିସ ଗୁଳିରେ ଆହତ ହୋଇ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଛି। ବାବୁ ନାଁରେ କଟକର ବିଭିନ୍ନ ଥାନାରେ 21ଟି ମାମଲା ରହିଛି। ତେବେ ଅପରାଧ କମାଇବାକୁ ଏହି ଏନକାଉଣ୍ଟର ହୋଇଥିବା କୁହାଯାଉଛି। ଗୁଳି ବିନିମୟରେ ଦୁଇଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଦରଗା ବଜାର ଥାନା ଆଇଆଇସି ସ୍ପେଶାଲ ସ୍କ୍ୱାଡର ଜଣେ ହାବିଲଦାର ଆହତ ହୋଇଥିବା ସୂଚନା ମିଳିଛି। ବାବୁ ନିକଟରୁ ଏକ ବନ୍ଧୁକ, ଏକ ରାଉଣ୍ଡ ଗୁଳି ଓ ଗୋଟିଏ ବାଇକ୍ ଜବତ ହୋଇଛି। ଦୁର୍ଦ୍ଦାନ୍ତ ଅପରାଧୀ ସକିଲର ସହଯୋଗୀ ଶେଖ ବାବୁ ପୂର୍ବରୁ ମଧ୍ୟ ଥରେ ପୋଲିସ ଏନକାଉଣ୍ଟରରେ ଆହତ ହୋଇଥିଲା ବୋଲି ଜଣାପଡ଼ିଛି। କଟକ ପ୍ରତିନିଧି ବିଶ୍ୱଜିତ ଦାସ ଆମ ସହିତ ବାବଦରେ ଆଲୋଚନା ପାଇଁ ଯୋଡ଼ିଛନ୍ତି। ବିଶ୍ୱଜିତ, ଯେମିତି ଆପଣ କହୁଥିଲେ, ଯାହା ସୂଚନା ଦେଇଛନ୍ତି ଯେ ଯେଉଁ ଏନକାଉଣ୍ଟର ହୋଇଛି ବାବୁକୁ, ପୁଣି ଥରେ ଶେଖ ବାବୁକୁ ଏନକାଉଣ୍ଟର କରାଯାଇଥିଲା ଏବଂ ପୁଣି ଥରେ ବାବୁକୁ ଏନକାଉଣ୍ଟର କରାଯାଇଛି, ପୁରା ଅପରେସନ କେମିତି ଥିଲା? ଦେଖନ୍ତୁ, ଶେଖ ବାବୁ ହଉଛି ପୋଲିସ ମୋଷ୍ଟ ୱାଣ୍ଟେଡ ଥିଲା ଏବଂ ତା ନାଁରେ ଏକାଧିକ ମାମଲା, ପାଖାପାଖି 20ଟି ମାମଲା ରହିଛି କଟକର ବିଭିନ୍ନ ଥାନାରେ। ଏବଂ ଦରଗା ବଜାର ଥାନା ଅଞ୍ଚଳରେ ଯୋଉ ଆନନ୍ଦ ସ୍ପୋର୍ଟସ ରହିଛି, ତାକୁ ଦାଦାବଟି ମାଗିବା ପରେ ସେ ଫେରାର ହୋଇଯାଇଥିଲା। ସେଇ ଦିନଠାରୁ ପୋଲିସ ସ୍କାନରରେ ଥିଲା। ଗତକାଲି ଯଦି କହିବା, ରାତି ପାଖାପାଖି 9:40 ସମୟ ହୋଇଥିଲା, ସେତେବେଳେ ପୋଲିସ ଜାଣିବାକୁ ପାଇଲା କି ଚନ୍ଦକା ଆଡୁ ଶେଖ ବାବୁ ଏକ ଆକ୍ଟିଭା ଯୋଗେ ବାରଙ୍ଗ ଆସୁଛି। ପୋଲିସ ତା ପଛରେ ପିଛା କରିଥିଲା ଏବଂ ବାରଙ୍ଗ ପାଖରେ ଅଟକାଇଥିଲା। ସେତେବେଳେ ପୋଲିସକୁ ସେ ଜିରାଇନ ଗୁଳି ଫାୟାରିଂ କରିଥିଲା ଏବଂ ପୋଲିସର ଦୁଇ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଯେତେବେଳେ ପୋଲିସ ସେ ଖସିବାକୁ ଦିଅଙ୍କଟା ପୋଲିସ ଫାୟାରିଂ କରି, ସେତେବେଳେ ପୋଲିସ ମଧ୍ୟ ଏକ୍ସଚେଞ୍ଜ ଫାୟାରିଂ କରିଥିଲା ଏବଂ ତା ଗୋଡ଼ରେ ବାଜିଥିଲା ଗୁଳି, ବାମ ଗୋଡ଼ରେ ବାଜିଥିଲା। ତାପରେ ପୋଲିସ ତାକୁ ଏସ୍ସିବିକୁ ସ୍ଥାନାନ୍ତର କରିଥିଲା ଚିକିତ୍ସା ପାଇଁ। କିନ୍ତୁ ବଡ଼ କଥା ହଉଛି, ଶେଖ ବାବୁ ରହିଛି, ତା ନାଁ ଏକାଧିକ ମାମଲା ରହିଛି। ସେ ଦୁର୍ଦ୍ଦାନ୍ତ ଅପରାଧୀ ରହିଛି ସକିଲ, ତାର ସହଯୋଗୀ ବୋଲି ମଧ୍ୟ ସୂଚନା ମିଳୁଛି। ବଡ କଥା ହଉଛି, ଦୀର୍ଘ ଦିନ ହେଲା ଖସିଥିଲା ଏବଂ ଖସିକି ରହୁଥିଲା, ପୋଲିସ ଟକମାନେ ଖସି ଯାଉଥିଲା, କିନ୍ତୁ ଗତକାଲି ରାତିରେ ଖସି ପାରିନଥିଲା। ପୋଲିସ ତା ପୂର୍ବରୁ ମଧ୍ୟ ଥରେ ଏନକାଉଣ୍ଟର କରିଥିଲା, କାଲି ମଧ୍ୟ ଆଉ ଥରେ ଏନକାଉଣ୍ଟର କରିଛି। ସେତେବେଳେ କୋଟା କୋଟି ଶେଖ ବାବୁ ଅପରାଧିକ ସାମ୍ରାଜ୍ୟରେ ଗୋଟେ ମୋଷ୍ଟ ୱାଣ୍ଟେଡ ଥିଲା ପୋଲିସ ପାଇଁ। ପୋଲିସ ସ୍କାନରରେ ଥିଲା, ପୋଲିସ ଖୋଜୁଥିଲା, ଯେହେତୁ ସେ ଫେରାର ଥିଲା ଅଲରେଡି ହେଲା ଏବଂ ସକିଲ ଇସାରାରେ ହିଁ କାମ କରୁଥିଲା। ଦେଖନ୍ତୁ, ଦାଦାବଟି ଯେତେବେଳେ ସକିଲ ଜେଲ ଭିତରେ ଏବେ ରହିଛି, ସେତେବେଳେ ସେ ଦାଦାବଟି ଆଦାୟ କରେ, ଇଏ ଯାଇକି ଦାଦାବଟି ମାଗିଥାଏ ଏବଂ ପୋଲିସ ସ୍କାନର ଇଏ ଥିଲା, ସେଥିପାଇଁ ପୋଲିସ ତାକୁ ଖୋଜୁଥିଲା ଏବଂ କାଲି ଏନକାଉଣ୍ଟର ମଧ୍ୟ କରିଛି। ଓକେ, ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଦାସ, ଆମ କଟକ ପ୍ରତିନିଧି, ଯାହା ସେ ଆମକୁ କହୁଥିଲେ ଯେ ଶେଖ ବାବୁ ପୁଣି ଥରେ ଏନକାଉଣ୍ଟର କରାଯାଇଛି। ପୂର୍ବରୁ ମଧ୍ୟ ଶେଖ ବାବୁକୁ ପୋଲିସ ଏନକାଉଣ୍ଟର କରିଥିଲା ଏବଂ ଦାଦା ବଟି ମାଗିବାର ଅଭିଯୋଗ ମଧ୍ୟ ରହିଥିଲା। ଥାନାରେ ଅନେକ ମାମଲା ମଧ୍ୟ ରହିଛି, ଯେଉଁଥିପାଇଁ ପୋଲିସର ସ୍କାନରରେ ରହିଥିଲା ଶେଖ ବାବୁ ଏବଂ ଯେଉଁଭଳି ଭାବେ, ଯାହାକୁ ସୂଚନା ରହିଛି ଯେ ପୋଲିସ ଗୁଳିରେ ଆହତ ହୋଇ ଶେଖ ବାବୁ ବର୍ତ୍ତମାନ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଛି। ବାବୁ ନାଁରେ ପାଖାପାଖି କଟକର ବିଭିନ୍ନ ଥାନାରେ 21ଟି ମାମଲା ରହିଛି। ତେବେ ଅପରାଧ କମାଇବାକୁ ଏନକାଉଣ୍ଟର ହୋଇଥିବା ଯାହା କୁହାଯାଉଛି। ଗୁଳି ବିନିମୟରେ ଦୁଇଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଦରଗା ବଜାର ଥାନା ଆଇଆଇସି ସ୍ପେଶାଲ ସ୍କ୍ୱାଡର ଜଣେ ହାବିଲଦାର ଆହତ ହୋଇଥିବା ସୂଚନା ମିଳିଛି।